ଝାରସୁଗୁଡ଼ା ଉପନିର୍ବାଚନ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରୁ ଶେଷ ହୋଇଯାଇଛି। ବିଜେଡ଼ିକୁ ମିଳିଛି 5312 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 3508 ଖଣ୍ଡ, କଂଗ୍ରେସକୁ ଯାଇଛି 140 ଖଣ୍ଡ ଭୋଟ। ବର୍ତ୍ତମାନର ସେକେଣ୍ଡ ରାଉଣ୍ଡ ଶେଷ ସୁଦ୍ଧା ଆପଣମାନଙ୍କୁ ଆଉ ଥରେ କହି ରଖୁଛୁ, ବିଜେଡ଼ିକୁ ମିଳିଛି 5312, ଯାହାକି ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ଏବେ ଆଗୁଆ ଅଛନ୍ତି। ବିଜେପି ମିଳିଛି 3508 ଏବଂ କଂଗ୍ରେସକୁ ମିଳିଛି 140 ଖଣ୍ଡ ଭୋଟ। ବାଲାରେ ବାବୁ ପୁଣି ଖୁସି ଖବର, ପୁଣି ସେକେଣ୍ଡ ରାଉଣ୍ଡରେ ବି ଆଗେଇଲେଣି 2000 ପାଖାପାଖି ଭୋଟରେ। ନିଶ୍ଚିତ ଭାବରେ ସେକେଣ୍ଡ ରାଉଣ୍ଡ ଦେଖିଲେ ତ ପୁଣି 3000 ଭୋଟ ଆଗୁଆ। ମନେ ରଖିଦିଅନ୍ତୁ ନମ୍ବରଟା, ଦୁଇ ତିନି ଥର କହିବେ। ମୋର ଆକଳନ ହେଲା ପାଖାପାଖି ଆମେ ଏଇ ଯେଉଁ ଧାରା ଚାଲିଛି, ଏ ବିଜୁ ଜନତା ଦଳକୁ ଯେଉଁ ଭୋଟ ଦେଉଛନ୍ତି ଝାରସୁଗୁଡ଼ାବାସୀ, ଏଇ ଧାରା ଯଦି ଯିବ ତାହେଲେ ଆମେ ନିଶ୍ଚିତ ଭାବରେ ସେଇଠି 40,000-50,000 ଭୋଟରେ ଆମେ ଜିତିବ। ଓକେ, ପ୍ରାର୍ଥୀ ପାଖାପାଖି 40,000-50,000 ଭୋଟରେ ଜିତିବେ ସେଠି। 40,000-50,000 ଭୋଟରେ ଜିତିବେ, କିନ୍ତୁ ସେଇଠି 40,000 ଭୋଟରେ ଜିତିଲା ପରେ ମୋଟିଭଟା ସାମ୍ନାକୁ ଆସିବ ଟି? ସୁକ୍ତ ବାଲାରାଏ, ମୋଟିଭ ସାମ୍ନାକୁ ଆସିବ ନା? ଇଏ ବିଧିର ବିଧାନ କୋଉଟା, ମାନେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କାରଣ ମୋଟିଭଟା ବିଧିର ବିଧାନ ନା ସାମ୍ନାକୁ ଆସିବ? ନାଇଁ ନାଇଁ, ପ୍ରଶ୍ନ ନାହିଁ ସେଇଟା, ନାହିଁ ସେଇଟା ଆମେ ବିକାଶର ଧାରା, ବିକାଶର ଧାରାକୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶର ଧାରା ରଖିଛନ୍ତି ଝାରସୁଗୁଡ଼ାରେ, ସେ ବିକାଶର ଧାରା ତିନିଟା ବିକାଶର କଥା କହିଲେ ଝାରସୁଗୁଡ଼ାରେ ଲୋକ ଭୋଟ ଦଉଛନ୍ତି। ସୁକ୍ତ ବାଲାରେ ତିନିଟା, ମାତ୍ର ତିନିଟା ବିକାଶର କଥା କୁହନ୍ତୁ, ତିନିଟା ମାତ୍ର, ତିନିଟା ସାର୍, ମାତ୍ର ତିନିଟା ଏକ୍ସାମ୍ପଲ ଦିଅନ୍ତୁ, ମାତ୍ର ତିନିଟା। ଦେଖନ୍ତୁ ବିକାଶ ସେଇଠି ଶିକ୍ଷାର ବିକାଶ ଘଟିଛି, କନଷ୍ଟିଚୁଏନ୍ସିରେ ଗୋଟେ ସରକାରୀ କଲେଜ ନାହିଁ, ବିକାଶ ଘଟିଛି। ସୁକ୍ତ ବାଲାରେ ଟିକେ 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 ପ୍ରିପେୟାର ହେଇକି ଆସନ୍ତୁ, ସେଠି ଗୋଟେ ସରକାରୀ କଲେଜ ନାହିଁ ଆଜ୍ଞା, ସେଠି ସରକାରୀ କଲେଜ ନାହିଁ, ପିଇବା ପାଣି ତ ନାହିଁ, ଗାଧେଇବା ପାଣି ବି ନାହିଁ ଆଜ୍ଞା। ଆପଣ ଯୋଉ ଗମନାଗମନ କହୁନାହାନ୍ତି, ସେଠି ଗୋଟେ କାର୍ ବି ଏମିତି ରାସ୍ତା ଅଛି, ଆପଣ ଯାଇନାହାନ୍ତି ବାଲାରେ ବାବୁ, ଆପଣ ଯାଇନାହାନ୍ତି, ଆପଣ କ'ଣ କରିବି କହିବି, ଆପଣ ଯାଇନାହାନ୍ତି, ଆପଣ ଯାଇନାହାନ୍ତି। ଗମନାଗମନ ବିକାଶ, ଗମନାଗମନ ବିକାଶ ଘଟିଛି, ସ୍ୱାସ୍ଥ୍ୟର ବିକାଶ ଘଟିଛି, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ। ବାଲାରେ ବାବୁ ପ୍ଲିଜ, ବାଲାରେ ବାବୁ ପ୍ଲିଜ ଆଜ୍ଞା, ସେଠି ବଡ଼ ବିଲ୍ଡିଂ, ସେଠି କେହି ଡକ୍ଟର ବି ନାହାନ୍ତି, ଆପଣ ଆପଣ ଭଲସେ ଜାଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏରିଆ, ଏଠି ସୁଜିତ ମେହେର ଅଛନ୍ତି, ସେ ବେଟର କହିପାରିବେ। ଆପଣ ବାଲାରେ ବାବୁ ସେଠି ଯାଇନାହାନ୍ତି, ସାଉଥ ଓଡ଼ିଶାର ସେଠି ଆପଣ ତ ଦେଖିନାହାନ୍ତି, ଆପଣଙ୍କୁ ପଚାରିବି କାହିଁକି।